ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଏକ ଶବ୍ଦ କିନ୍ତୁ ତା'ର ଅର୍ଥ ଭିନ୍ନ ଭିନ୍ନ, ପ୍ରାୟ ସମୋଚ୍ଚାରିତ ଶବ୍ଦ। ମାନେ ଗୋଟିଏ ଉଚ୍ଚାରଣ ଏକାପରି ହେଉଥିବ କିନ୍ତୁ ଅର୍ଥ ତା'ର ଭିନ୍ନ ଭିନ୍ନ ହୋଇଥିବ। ଯଥା ସୁର, ସୁର ତାର ସୁର ପ୍ରଥମ ସୁର ହର୍ଷଉକାର ସୁର ଶବ୍ଦର ଅର୍ଥ ଦେବତା ଏବଂ ତାଲବେଶ ଦୀର୍ଘଉକାର ସୁର ଶବ୍ଦର ଅର୍ଥ ବୀର। ସେହିପରି ସୁତ ପୁଅ ଓ ଦୀର୍ଘଉକାର ସୁତ ସାରଥୀ, ସୁକ୍ତି ନୀତିବାକ୍ୟ ଏବଂ ସୁକ୍ତି ଶାମୁକା, ସୁଧା ପବିତ୍ରା, ଶୁଦ୍ଧି ମଧ୍ୟ ସୁଧା। ସେହିପରି ସୁଧା ହେଲା ଅମୃତ ଏବଂ ଆଉ ଗୋଟେ ସୁଧା ହେଉଛି, ଗୋଟେ ସୁଧା ହେଉଛି ଅମୃତ, ଆଉ ଗୋଟେ ସୁଧା ମଧ୍ୟ, ଗୋଟେ ସମ ଶାନ୍ତି, ଆଉ ଗୋଟେ ଦନ୍ତେଶ ସମ ସମାନ। ଶୀତ ଧଳା, ଆଉ ଗୋଟେ ଶୀତ ହେଲା ଥଣ୍ଡା। ଶିଳ ବଟା ପଥର ଯେଉଁଥିରେ ମସଲା ବଟାଯାଏ, ଆଉ ଗୋଟେ ଶିଳ ହେଲା ସ୍ୱଭାବ। ସପ୍ତ ହେଲା ସାତ, ସପ୍ତ ହେଲା ସାପ, ସାପ ପାଇଥିବା ବା ତାକୁ କୌଣସି ଅଭିଶାପ ଦିଆଯାଇଥିଲେ କୁହାଯାଏ ସାପ। ଆଉ ଗୋଟେ ସପ୍ତ ହେଲା ସାପ ପାଇଥିବା, ସାପ ପାଇଥିବା। ଆଉ ଆଉ ଗୋଟେ ସପ୍ତ ହେଉଛି କ'ଣ? ସାତ, ସାତ ଦିନର ସମାରୋହ କୁହନ୍ତି ସପ୍ତବାର। ଗୋଟେ ଶ୍ରବଣ, ଶ୍ରବଣ ଶବ୍ଦ ଅର୍ଥ ହେଉଛି କାନ ବା ଶୁଣିବା। ଆଉ ଗୋଟେ ଦନ୍ତେ ସରି ତାଲବେଶ ଦନ୍ତେଶ ଶ୍ରବଣ ଅର୍ଥ ହେଉଛି ଝରିବା। ଶିର ମୁଣ୍ଡ, ଶିର ଶିଆର। ସବଳ ବଳବାନ, ସବଳ ଚିତ୍ରିତ। ଦେଖନ୍ତୁ ଆଉ ପ୍ରାୟ ସମୋଚ୍ଚାରିତ ଶବ୍ଦ। ଉପାଦାନ ଉପକରଣ, ଉପାଦାନ ତକିଆ। ଚରିତ କଥା ବା ବିଷୟ, ଆଉ ଗୋଟେ ଚରିତ୍ର ହେଉଛି ପତ୍ରପାତ୍ରୀ ସରି ପାତ୍ର ପାତ୍ରୀ ବା ଆଚରଣ, ଚରିତ୍ର ବା ସ୍ୱଭାବ। ଝୁଲା ଝୁଲୁଥିବା ମୁଣା, ଝୋଲା ମୂର୍ଦ୍ଧା। ତଟକା ସଜ, ତାଟକା ଆବା, ଆବା କାବା ହେଇକି ରହିବା ବା ନିସ୍ତବ୍ଧ ହେଇଯିବା ତ ତାଟକା। ତୋଡ଼ ହେଉଛି ବେଗ ବା ଦର୍ପ, ତୋଡ଼ା ହେଉଛି ଗୁଚ୍ଛ। ପରିଚ୍ଛଦ ପୋଷାକ, ପରିଚ୍ଛେଦ ହେଉଛି ଅଧ୍ୟାୟ। ପାଳ ହେଉଛି ରକ୍ଷକ ବା କୁଟା, ପାଳ ଦଉଡ଼ି ଯେଉଁଟା କୁହାଯାଏ। ପାଲ ହେଉଛି ପତଳା ଅଖା ବା ଆୟତ। ପାଲି ନିର୍ଦ୍ଦିଷ୍ଟ ସମୟ, ଆଉ ଗୋଟେ ପାଲି ହେଉଛି ପଶା ଖେଳ ବା ପ୍ରାଚୀନ। ପ୍ରସାଦ, ପ୍ରସାଦ ହେଉଛି ଭୋଗ ବା କୃପା, ପ୍ରାସାଦ ହେଉଛି କୋଠା ବା ଅଟ୍ଟାଳିକା। ପୁଷ୍ଟ, ପୁଷ୍ଟ ଶବ୍ଦର ଅର୍ଥ ହେଉଛି ମୋଟା ବା ପାଳିତ। ଆଉ ଗୋଟେ ପରେ ରୁ ଫଳା ପୃଷ୍ଠ, ପଚରା ଯାଇଥିବା ପ୍ରଶ୍ନ ମାନେ ପୃଷ୍ଠ। ପ୍ରକାର ହେଉଛି ରକମ, ପ୍ରାକାର ହେଉଛି ପାଚେରୀ। ଫନ୍ଦ ହେଉଛି ଧାରା, ଫାନ୍ଦ ହେଉଛି ଫାଶ। ବେଳା ହେଲା ସମୁଦ୍ର କୂଳ ସମୟ, ସମୁଦ୍ର କୂଳ ବେଳାଭୂମି କୁହାଯାଏ, ବେଳାଭୂମି ସମୁଦ୍ର କୂଳ ସମୟ। ବେଲା ହେଲା ପାତ୍ର। ମାଗଣା ବିନା ମୂଲ୍ୟ, ଆଉ ଗୋଟେ ମାଗଣା ହେଲା ମାଗଣ ଚାନ୍ଦା ମାଗିବା। ସ୍ୱତ ଅଧିକାର, ସତ୍ୱ ହେଲା ମହତ ଗୁଣ। ଅଧ୍ୟାୟ, ଅଧ୍ୟାୟ ହେଉଛି, ଅଧ୍ୟାୟ ହେଉଛି କ'ଣ ନା ସରି ଏଇଟା ହେଉଛି ସ୍ୱର୍ଗ, ସ୍ୱର୍ଗକୁ କହନ୍ତି ଅଧ୍ୟାୟ। ଆଉ ଗୋଟେ ସ୍ୱର୍ଗ ହେଉଛି ଦେବଲୋକ। ଆମର ତିନିଟା ଲୋକ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଆଉ ସ୍ୱର୍ଗ କୁହାଯାଏ ଦେବଲୋକକୁ। ସାକ୍ଷର ଯେ ଲେଖି ଜାଣନ୍ତି ତାକୁ କୁହନ୍ତି ସାକ୍ଷର। ସ୍ୱାକ୍ଷର ଦସ୍ତଖତ କରିବାକୁ କୁହାଯାଏ ସ୍ୱାକ୍ଷର। ସ୍କନ୍ଦ ହେଉଛି କାନ୍ଧ, ସ୍କନ୍ଦ ହେଲା କାର୍ତ୍ତିକେୟ। ସୀମାନ୍ତ ହେଲା ସୀମା ଶେଷ, ସୀମାନ୍ତ ହେଲା ସୁନ୍ଥା। ଅର୍ଦ୍ଧ, ଅର୍ଦ୍ଧ ଶବ୍ଦର ଅର୍ଥ ହେଉଛି ମୂଲ୍ୟ, ସରି ଅର୍ଘ, ଅର୍ଘ, ଅର୍ଘ ହେଲା ମୂଲ୍ୟ। ଅର୍ଘ୍ୟ ହେଲା ପୂଜାର ଉପକରଣ, ମାନ୍ୟ ବ୍ୟକ୍ତିକୁ ଉପହାର ଅର୍ଘ୍ୟ ଦିଆଯାଏ। ମାନେ ଯେକୌଣସି ଗୋଟେ ପୂଜା କରୁ ତାକୁ ସବୁ ବିଭିନ୍ନ ପ୍ରକାର ଜିନିଷ ଦିଆଯାଏ, ତାକୁ କୁହାଯାଏ ଅର୍ଘ୍ୟ। ପହିଲା, ପହିଲା ହେଉଛି ମାସର ପ୍ରଥମ ଦିନ, ଆଉ ଗୋଟେ ପହିଲି ହେଉଛି ପ୍ରଥମ, ପ୍ରଥମର ଆଦ୍ୟ।